ଫଟୋ ଦେଖିକି ଉତ୍ତର କହିବେ ଟୋଟାଲ ଗୋଟେ ଥରକରେ କେତୋଟି ମୋବାଇଲ ଚାର୍ଜ ହେଇପାରେ। 13ଟା ଫାଇନାଲ। ନାଇଁ ନାଇଁ କରେଣ୍ଟ ଆସିବନି ଫୋନକୁ। 40 ସବୁଥିରେ କରେଣ୍ଟ ଅଛି ନା ନାଇଁ? କରେଣ୍ଟ ତ ନାହିଁ ନା, ମାନେ କରେଣ୍ଟ ଥାଉ ଲଗେଇବେ। କିଛି ଚାର୍ଜ କିଛି ହବ ଗୋଟେ ଥରକରେ ହବ। ଗୋଟେ ଥରକେ କଣ ଦେଇକି କେତେଟା ମୋବାଇଲ ଚାର୍ଜ କରିପାରିବା? 22 ନା କଣ୍ଟେ ଇନଫିନ୍ ଦିଅ କୁଆଡେ 10 14 3 17 ଡାଇରେକ୍ଟ ସବୁ କଣା 5 5 6 8